ସୁପ୍ରଭାତ ପିଲାମାନେ, ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ବିଷୟରେ ପଢ଼ିବା। କୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ ସେହି ସଂଖ୍ୟାରେ 1 ଯୋଗ କରିବା। ତେବେ ଆମେ ଗୋଟିଏ ସଂଖ୍ୟା 1456 ନେବା। 1456ର ପରବର୍ତ୍ତୀ ସଂଖ୍ୟା କିପରି ବାହାର କରିବା? ପରବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ 1456ରେ 1 ଯୋଗ କରିବା। 1 ଯୋଗ କଲେ ଆମର 1457 ବାହାରିଲା। ଆମେ ଜାଣିଲେ ଯେ 1457 1456ର ପରବର୍ତ୍ତୀ ସଂଖ୍ୟା। ସେହିପରି ଆମେ ଆଉ ଗୋଟିଏ ସଂଖ୍ୟା 453 ନେବା। 453ର ନିକଟତମ 3ଟି ପରବର୍ତ୍ତୀ ସଂଖ୍ୟା ବାହାର କରିବା। ନିକଟତମ 3ଟି ପରବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ପ୍ରଥମେ 453ରେ 1 ଯୋଗ କରିବା। 453ରେ 1 ଯୋଗ କଲେ ଆମର ବାହାରିଲା କେତେ? 454। 454ରେ 1 ଯୋଗ କଲେ ବାହାରିଲା କେତେ? 455। ସେହିପରି 455ରେ 1 ଯୋଗ କରିବା। 455ରେ 1 ଯୋଗ କଲେ 456 ବାହାରିଲା। ତେବେ ଆମେ 453ର ନିକଟତମ 3ଟି ପରବର୍ତ୍ତୀ ସଂଖ୍ୟା କିଏ କିଏ ବାହାରିଲେ? 454, 455, 456। ଏବେ ପରବର୍ତ୍ତୀ ସଂଖ୍ୟା କିପରି ବାହାରିଲା ବୁଝିପାରିଲ ତ? ତେବେ ବର୍ତ୍ତମାନ ପିଲାମାନେ, ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା। ଗୋଟିଏ ସଂଖ୍ୟାରୁ 1 ବିଯୋଗ କଲେ ସେହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବାହାରେ। ତେବେ ପିଲାମାନେ, ଆମେ ଗୋଟିଏ ସଂଖ୍ୟା 1198 ନେବା। 1198ର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା। 1198ର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ଆମେ 1198ରୁ 1 ବିଯୋଗ କରିବା। ବିଯୋଗ କଲେ ଆମର 1197 ବାହାରିଲା। ତେବେ ଆମେ କ'ଣ ଜାଣିଲେ? 1197 1198ର ପୂର୍ବବର୍ତ୍ତୀ ସଂଖ୍ୟା। ସେହିପରି ଆଉ ଗୋଟିଏ ସଂଖ୍ୟା 457 ନେବା। 457ର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ଆମେ 457ରୁ 1 ବିଯୋଗ କରିବା। 457ରୁ 1 ବିଯୋଗ କଲେ କେତେ ବାହାରିଲା? 456। ଆମେ ଜାଣିଲେ 456ଟା 457ର ପୂର୍ବବର୍ତ୍ତୀ ସଂଖ୍ୟା। ମୁଁ ଆଶା କରୁଛି ଯେ ଏବେ ତୁମେମାନେ ଏହି ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା କିପରି ବାହାର କରିବା ବୁଝିପାରିଛ। ଧନ୍ୟବାଦ।